ଅକ୍ଷୟ ତୃତୀୟା, ପୌରାଣିକ ମହତ୍ତ୍ୱ ଓ ଶ୍ରୀମଦ୍ ଭାଗବତ କଥା। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟା ହେଉଛି ଏକ ଅତ୍ୟନ୍ତ ପବିତ୍ର ତଥା ମହତ୍ତ୍ୱପୂର୍ଣ୍ଣ ତିଥି। ପ୍ରତିବର୍ଷ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ଏହି ପର୍ବ ମହାସମାରୋହରେ ପାଳନ କରାଯାଏ। ସଂସ୍କୃତ ଭାଷାରେ ଅକ୍ଷୟ ଶବ୍ଦର ଅର୍ଥ ହେଉଛି ଯାହାର କେବେ ହେଲେ କ୍ଷୟ ନାହିଁ ବା ବିନାଶ ନାହିଁ। ଶାସ୍ତ୍ର ମତରେ ଏହି ଦିନ କରାଯାଇଥିବା ଦାନ, ପୁଣ୍ୟ, ଜପ, ତପ, ସ୍ନାନ ଏବଂ ସମସ୍ତ କର୍ମର ଫଳ ଅକ୍ଷୟ ରହିଥାଏ। ଭାରତୀୟ ସଂସ୍କୃତି ତଥା ପୁରାଣ, ବିଶେଷ କରି ଶ୍ରୀମଦ୍ ଭାଗବତ ମହାପୁରାଣରେ ଏହି ତିଥି ସହ ଜଡ଼ିତ ଅନେକ ଅଲୌକିକ କଥା ବର୍ଣ୍ଣିତ ଅଛି। ଓଡ଼ିଶାରେ ଅକ୍ଷୟ ତୃତୀୟାର ପରମ୍ପରା। ଓଡ଼ିଶାର ସଂସ୍କୃତି ଏବଂ କୃଷିଭିତ୍ତିକ ଜୀବନଶୈଳୀରେ ଅକ୍ଷୟ ତୃତୀୟାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଅକ୍ଷିମୁଠି ଅନୁକୂଳ। ଏହି ଦିନଟି ହେଉଛି କୃଷକମାନଙ୍କର ଏକ ପ୍ରମୁଖ ପର୍ବ। ଧରିତ୍ରୀ ମାତା ଏବଂ ହଳ ଲଙ୍ଗଳକୁ ପୂଜା କରି ଚାଷୀମାନେ ବିଲରେ ବିହନ ବୁଣିବାର ଶୁଭାରମ୍ଭ କରନ୍ତି, ଯାହାକୁ ମୁଠି ଅନୁକୂଳ ବା ଅକ୍ଷିମୁଠି ଅନୁକୂଳ କୁହାଯାଏ। ଏହା ଏକ ସମୃଦ୍ଧ ଅମଳର କାମନା ନେଇ କରାଯାଏ। ଚନ୍ଦନ ଯାତ୍ରା ଓ ରଥ ଅନୁକୂଳ। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା ଏହି ଦିନରୁ ଆରମ୍ଭ ହୋଇଥାଏ। ତାହା ସହିତ ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ତିନୋଟି ରଥ, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ମଧ୍ୟ ଏହି ପବିତ୍ର ତିଥିରେ କରାଯାଇଥାଏ। ଶ୍ରୀମଦ୍ ଭାଗବତ କଥା। ଭଗବାନ ଶ୍ରୀକୃଷ୍ଣ ଓ ଦରିଦ୍ର ସୁଦାମାଙ୍କ ମିଳନ। ଅକ୍ଷୟ ତୃତୀୟା ସହିତ ଜଡ଼ିତ ସବୁଠାରୁ ହୃଦୟସ୍ପର୍ଶୀ ଏବଂ ଲୋକପ୍ରିୟ ଭାଗବତ କଥା ହେଉଛି ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କର ଅପୂର୍ବ ମିଳନ। ସୁଦାମା ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁକୁଳର ବାଲ୍ୟ ସଖା। ସମୟକ୍ରମେ ଶ୍ରୀକୃଷ୍ଣ ଦ୍ୱାରକାର ରାଜା ହେଲେ, କିନ୍ତୁ ବ୍ରାହ୍ମଣ ସୁଦାମା ଅତ୍ୟନ୍ତ ଦରିଦ୍ର ଅବସ୍ଥାରେ ଜୀବନଯାପନ କରୁଥିଲେ। ଦିନେ ପତ୍ନୀ ସୁଶୀଳାଙ୍କ ଅନୁରୋଧ କ୍ରମେ ସୁଦାମା ନିଜ ସଖା ଶ୍ରୀକୃଷ୍ଣଙ୍କୁ ସାହାଯ୍ୟ ମାଗିବା ପାଇଁ ଦ୍ୱାରକା ଅଭିମୁଖେ ବାହାରିଲେ। ଉପହାର ସ୍ୱରୂପ ସାଙ୍ଗରେ କେବଳ ଫଟା ଲୁଗାରେ ବନ୍ଧା ହୋଇଥିବା ମୁଠାଏ ଶୁଖିଲା ଚୂଡ଼ା ହିଁ ଥିଲା। ଯେତେବେଳେ ସୁଦାମା ଦ୍ୱାରକାରେ ପହଞ୍ଚିଲେ, ଭଗବାନ ଶ୍ରୀକୃଷ୍ଣ ନିଜ ପ୍ରିୟ ସଖାଙ୍କୁ ଦେଖି ସିଂହାସନରୁ ଉଠି ଆସି ତାଙ୍କୁ ଆଲିଙ୍ଗନ କରିଥିଲେ। ସୁଦାମାଙ୍କ ପାଦ ଧୋଇଦେଇ ତାଙ୍କୁ ନିଜ ସିଂହାସନରେ ବସାଇଥିଲେ। ନିଜର ଦରିଦ୍ରତା ଓ ଛୋଟିଆ ଉପହାର ପାଇଁ ସୁଦାମା ସେହି ଚୂଡ଼ା ପୁଟୁଳିଟିକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଅନ୍ତର୍ଯ୍ୟାମୀ ଶ୍ରୀକୃଷ୍ଣ ତାହାକୁ ଛଡ଼ାଇ ଆଣି ଅତ୍ୟନ୍ତ ଆନନ୍ଦରେ ଭକ୍ଷଣ କରିଥିଲେ। ଭାଗବତ କହେ ଯେ ଶ୍ରୀକୃଷ୍ଣଙ୍କର ସେହି ପ୍ରେମଭରା ଚୂଡ଼ା ଗ୍ରହଣ ସମୟରେ ହିଁ ସୁଦାମାଙ୍କ ସମସ୍ତ ଦାରିଦ୍ର୍ୟ ଦୂର ହୋଇଯାଇଥିଲା। ଏହି ଅକ୍ଷୟ ତୃତୀୟା ତିଥିରେ ହିଁ ମହାପ୍ରଭୁ ନିଜ ସଖାଙ୍କ ନିଷ୍କାମ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କୁ ସ୍ୱର୍ଣ୍ଣମହଲ ଏବଂ ଅକ୍ଷୟ ଧନ ସମ୍ପତ୍ତି ପ୍ରଦାନ କରିଥିଲେ। ଏହି କଥା ପ୍ରମାଣିତ କରେ ଯେ ଭଗବାନଙ୍କୁ ଯଦି ଶ୍ରଦ୍ଧା ଏବଂ ନିର୍ମଳ ଅନ୍ତଃକରଣରେ ମୁଠାଏ ଚୂଡ଼ା ବା ତୁଳସୀ ପତ୍ର ମଧ୍ୟ ଅର୍ପଣ କରାଯାଏ, ଭଗବାନ ତାହାର କୋଟି ଗୁଣ ଅକ୍ଷୟ ଫଳ ପ୍ରଦାନ କରନ୍ତି। ମହାଭାରତ କଥା। ଦ୍ରୌପଦୀଙ୍କ ଅକ୍ଷୟ ପାତ୍ର। ମହାଭାରତର କଥା ମଧ୍ୟ ଏହି ଦିନ ସହ ଜଡ଼ିତ। ପାଣ୍ଡବମାନେ ଯେତେବେଳେ ବନବାସ କରୁଥିଲେ, ତାଙ୍କର ଭୋଜନର ବଡ଼ ସମସ୍ୟା ଥିଲା। ଏହି ଅକ୍ଷୟ ତୃତୀୟା ଦିନ ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ଯୁଧିଷ୍ଠିରଙ୍କୁ ଏକ ଅଲୌକିକ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ଏହି ପାତ୍ରର ବୈଶିଷ୍ଟ୍ୟ ଥିଲା ଯେ ପ୍ରତିଦିନ ଦ୍ରୌପଦୀଙ୍କର ଭୋଜନ ଶେଷ ହେବା ପର୍ଯ୍ୟନ୍ତ ସେଥିରୁ କଦାପି ଅନ୍ନ ବା ଖାଦ୍ୟ ସରିବ ନାହିଁ। ଦିନେ ମହର୍ଷି ଦୁର୍ବାସା ନିଜ ଶିଷ୍ୟମାନଙ୍କ ସହ ସେଠାରେ ପହଞ୍ଚି ଭୋଜନ ଦାବି କରିଥିଲେ, କିନ୍ତୁ ଦ୍ରୌପଦୀ ଖାଇସାରିଥିଲେ। ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଆସି ସେହି ଅକ୍ଷୟ ପାତ୍ରରେ ଲାଗିଥିବା ଏକମାତ୍ର ଅନ୍ନକଣିକାକୁ ଖାଇ ସମଗ୍ର ବିଶ୍ୱର ତଥା ଦୁର୍ବାସାଙ୍କ କ୍ଷୁଧା ମେଣ୍ଟାଇ ଦେଇଥିଲେ ଏବଂ ପାଣ୍ଡବମାନଙ୍କୁ କ୍ରୋଧରୁ ରକ୍ଷା କରିଥିଲେ। ଅନ୍ୟାନ୍ୟ ପୌରାଣିକ ପ୍ରସଙ୍ଗ। ଅକ୍ଷୟ ତୃତୀୟା ତିଥିରେ ଆହୁରି ଅନେକ ମହାନ ଘଟଣା ଘଟିଥିବାର ପୁରାଣରେ ଉଲ୍ଲେଖ ଅଛି। ପରଶୁରାମ ଅବତାର। ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ତଥା ମହର୍ଷି ଯମଦଗ୍ନି ଓ ମାତା ରେଣୁକାଙ୍କ ପୁତ୍ର ପ୍ରଭୁ ପରଶୁରାମ ଏହି ତିଥିରେ ଜନ୍ମଗ୍ରହଣ କରିଥିଲେ। ଏଣୁ ଏହାକୁ ପରଶୁରାମ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ଗଙ୍ଗାବତରଣ। ଭଗୀରଥଙ୍କ କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ପାପନାଶିନୀ ମାତା ଗଙ୍ଗା ସ୍ୱର୍ଗରୁ ମର୍ତ୍ତ୍ୟମଣ୍ଡଳକୁ ଏହି ଅକ୍ଷୟ ତୃତୀୟା ଦିନ ହିଁ ଅବତରଣ କରିଥିଲେ। ମହାଭାରତ ଓ ଗଣେଶ। ମହର୍ଷି ବେଦବ୍ୟାସ ବୋଲିବା ଆରମ୍ଭ କରିଥିଲେ ଏବଂ ପ୍ରଭୁ ଶ୍ରୀଗଣେଶ ଏହି ପବିତ୍ର ଦିନରେ ହିଁ ବିଶ୍ୱର ସର୍ବବୃହତ୍ ମହାକାବ୍ୟ ମହାଭାରତ ଲେଖିବାର ଶୁଭାରମ୍ଭ କରିଥିଲେ। ଯୁଗର ଆରମ୍ଭ। ହିନ୍ଦୁ କାଳଗଣନା ଅନୁସାରେ ସତ୍ୟଯୁଗର ଅନ୍ତ ଏବଂ ତ୍ରେତୟା ଯୁଗର ଶୁଭାରମ୍ଭ ଏହି ଅକ୍ଷୟ ତୃତୀୟା ତିଥିରୁ ହୋଇଥିଲା। ଆଧ୍ୟାତ୍ମିକ ଶିକ୍ଷା ଓ ତାତ୍ପର୍ଯ୍ୟ। ଆଜିକାଲି ଲୋକେ ଅକ୍ଷୟ ତୃତୀୟାକୁ କେବଳ ସୁନା, ରୂପା କିମ୍ବା ବହୁମୂଲ୍ୟ ଜିନିଷ କିଣିବାର ଏକ ଦିନ ବୋଲି ଭାବୁଛନ୍ତି। କିନ୍ତୁ ଭାଗବତ ଦୃଷ୍ଟିକୋଣରୁ ବିଚାର କଲେ ଏହା ହେଉଛି ଆତ୍ମଶୁଦ୍ଧି, ପରୋପକାର ଏବଂ ସମର୍ପଣର ପର୍ବ। ସାଂସାରିକ ବସ୍ତୁ ଧ୍ୱଂସଶୀଳ, କିନ୍ତୁ ଆଧ୍ୟାତ୍ମିକ ସମ୍ପଦ ଏବଂ ସୁକର୍ମ ଅକ୍ଷୟ। ଏହି ଦିନ ଜଳଦାନର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଗ୍ରୀଷ୍ମ ଋତୁର ପ୍ରକୋପ ସମୟରେ ତୃଷାର୍ତ୍ତ ବ୍ୟକ୍ତିଙ୍କୁ ପାନୀୟ ଜଳ ଜଳଛତ୍ର ମାଧ୍ୟମରେ ପ୍ରଦାନ କରିବା, ଅସହାୟମାନଙ୍କୁ ଭୋଜନ ଦେବା ଏବଂ ଭଗବାନଙ୍କ ନାମ ସ୍ମରଣ କରିବା ହେଉଛି ପ୍ରକୃତ ଅକ୍ଷୟ ପୁଣ୍ୟ। ଯେପରି ସୁଦାମା ନିଜର ସର୍ବସ୍ୱ ମୁଠାଏ ଚୂଡ଼ା ଭଗବାନଙ୍କୁ ଅର୍ପଣ କରିଦେଲେ, ସେହିପରି ଆମେ ଯଦି ଆମର ଅହଙ୍କାରକୁ ତ୍ୟାଗ କରି ଭଗବାନଙ୍କ ଶ୍ରୀଚରଣରେ ନିଜକୁ ସମର୍ପଣ କରିଦେବା, ତେବେ ଆମ ଜୀବନ ମଧ୍ୟ ଅକ୍ଷୟ ଆନନ୍ଦରେ ପୂର୍ଣ୍ଣ ହୋଇଯିବ।